ଶୁଣିଛେ କି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅରୁଣ ବୋଥ୍ରା ଯାହା କହିଛନ୍ତି, ବିଭିନ୍ନ ସମୟରେ ଯାହା ବ୍ରିଫିଙ୍ଗ କରୁଛନ୍ତି ତାହା ଶୁଣିଛେ, କିନ୍ତୁ ସେ କାଗଜ ଏବେ ସୁଦ୍ଧା ଆମେ ଆପଣ ନା ଆପଣ ଦେଖିଛନ୍ତି ନା ମୁଁ ଦେଖିଛି, ମୁଁ ଦେଖିଛି ନା ଯେଉଁମାନେ କହୁଛନ୍ତି ଏ ସମ୍ପର୍କରେ ସେମାନେ ଦେଖିଛନ୍ତି। ଏଇଥିପାଇଁ ଏଭଳି ଏକ ଆଲୋଚନା ହେଉଛି, ସେ ଯାହା କହୁଛନ୍ତି ତା ଭିତରେ ଆମେ ଆଲୋଚନା କରୁଛେ। ପୂର୍ଣ୍ଣାଙ୍ଗ ଅଭିଯୋଗ ଫର୍ଦ୍ଦ ଦାଖଲ ହେଇନାହିଁ ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକି ଅଧିକାଂଶରେ ଦେଖାଦେଇଛି ଅପରାଧୀମାନେ ପ୍ରାୟ ଅଧିକାଂଶ ଘଟଣାରେ ଖସିବାରେ ସଫଳ ହେଇଛନ୍ତି। ମୁଁ ସେଥିରେ ଦ୍ୱିମତ ହେଉନାହିଁ। ଏଇଥିପାଇଁ ଯେ ମୁଁ ସିଧାସଳଖ ଭାବରେ ଗୋଟିଏ ଘଟଣାକୁ ମନିଟର କରୁଥିଲି, ବିଭିନ୍ନ ପ୍ରସଙ୍ଗକୁ ନେଇ ମନିଟର, ଗୋଟେ ଘଟଣା ମୁଁ ସିଧା ଶେଷ ପର୍ଯ୍ୟନ୍ତ ତା ଦେହରେ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ରଖୁଥିଲି, ପିପିଲି ଗଣଦୁଷ୍କର୍ମ ଘଟଣା। ସେଇଭଳି ଭାବରେ ସେଠି ମଧ୍ୟ ପ୍ରାୟ ଦେଢ଼ ମାସ ପରେ, ମାସେ ଦଶ ଦିନ ପରେ ଏଫଆଇଆର୍ ରୁଜୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକି ଅଭିଯୋଗ ଫର୍ଦ୍ଦ ଦାଖଲ ହେଲା। କିନ୍ତୁ ସେଇ ପଲିଗ୍ରାଫ ଟେଷ୍ଟ ହେଉ, କେତେ ସାଇଣ୍ଟିଫିକ ମାଧ୍ୟମରେ ଯେଉଁ ତଥ୍ୟ ସଂଗ୍ରହ ହୋଇଥିଲା, ତାକୁ କ୍ରାଇମବ୍ରାଞ୍ଚ ଟ୍ରାଏଲ ସମୟରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ବିଫଳ ହେଲା ବୋଲି ମାନ୍ୟବର କୋର୍ଟ କହିଲେ, ସେଥିପାଇଁ ଦୋଷୀ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ତେଣୁ ଏ କ୍ଷେତ୍ରରେ ସମସ୍ତଙ୍କର ଅନୁମାନ ହେଉଛି ସେ ହେଇପାରେ ବୋଲି, କିନ୍ତୁ ଏବେ ସୁଦ୍ଧା ଅଭିଯୋଗ ଫର୍ଦ୍ଦ ସମ୍ପୂର୍ଣ୍ଣ ଦାଖଲ ହୋଇନାହିଁ। ଅଭିଯୋଗ ଫର୍ଦ୍ଦ ଦାଖଲ ହେବ, ତାକୁ ଅଭିଯୋଗ ଫର୍ଦ୍ଦକୁ ତନ୍ତନ କରି ପଢ଼ିଲା ପରେ ଆଉ କେମିତି ପ୍ରୋସିକ୍ୟୁସନ୍ କେମିତି ଏ କଥାକୁ ଚେନ୍ ସର୍କମଷ୍ଟାନ୍ସେସ୍ ପ୍ରୁଭ୍ କରିବ, ଏସବୁ ଘଟଣା ତା ଦେହରେ ରହୁଛି। ତେଣୁ ଅଭିଯୋଗ ଫର୍ଦ୍ଦ ଦାଖଲ ପୂର୍ବରୁ ଆମେ ଏହାକୁ ନେଇକି ଆଲୋଚନା କରିକି ଯେ କହିପାରିବ ଏଇ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇପାରିବନି, ଏଇ ଘଟଣା ହୋଇପାରିବ, ମୁଁ କାହିଁ ଉଚିତ ମନେ କରୁନି। କେଉଁ କଥା ସେ କହିଛନ୍ତି ଓରାଲି କହିଛନ୍ତି, ସିଏ ଆମକୁ କାଗଜ ଦେଖାଇଛନ୍ତି କି? ଆପଣଙ୍କୁ ଦେଖିନାହାନ୍ତି କି ମୋତେ ଦେଖିନାହାନ୍ତି, କାହାକୁ ଦେଖିନାହାନ୍ତି? ସିଏ ପ୍ରେସ୍ କନଫରେନ୍ସ ପଢ଼ିଲେ, ଯେଉଁ ପଢ଼ିଲା ସେଥିରେ କ'ଣ କହିଲେ, ସିଏ ଯାହା କହୁଛନ୍ତି ସତ କହୁଛନ୍ତି କି ତା ଭିତରେ ଆଉ କ'ଣ ଅଛି? ଗୋଟେ କଥା କାଗଜରେ ଅଛି, ଆଉ ଗୋଟେ କଥା କହୁଛନ୍ତି। ଯେଉଁ ପ୍ରଥମ କଥା ହେଉଛି ଯେ ଲେଗିନ୍ସ, ଯେହେତୁ ପ୍ରାୟ ଚାରି ମାସ ପରେ, ଚାରି ପାଞ୍ଚ ମାସ ପରେ ପାଣିରୁ ଉଦ୍ଧାର ହେଇଛି, ପୋଖରୀରୁ ଉଦ୍ଧାର ହେଇଛି, ତା'ର ଯେଉଁ ସିମେନ୍ସର ଗ୍ରାଭିଟି ଡିଟୋରେଟ୍ କରିଯାଇଥିବ, ସିମ୍ବଲର ଗ୍ରାଭିଟିଟା ଡିଟୋରେଟ୍ କରିଥିବ, ଯଦି ବି ସେ ଫରେନ୍ସିକ୍ ପଠାନ୍ତି, ଏକ ଡିଟୋରେଟ୍ କରିଥିବ, ନିଶ୍ଚିତ ଭାବରେ ଡିଟୋରେଟ୍ କରିଥିବ, ପ୍ରାୟ 90% ପ୍ରାୟ ଡିଟୋରେଟ୍ କରିଯାଇଥିବ। ତାକୁ ଚିହ୍ନଟ କରିବ କିଏ, ଯେ ତାର ନା ନାହିଁ ଆଉ କାହାର, ଆଇଡେଣ୍ଟିଫାଇଡ୍ କରିବ, ଆଇଡେଣ୍ଟିଫାଇଡ୍, ଯେହେତୁ ଭିକ୍ଟିମ୍ ଇଜ୍ ଡାଏ, ଆଇଡେଣ୍ଟିଫାଇ ତା ପରିବାର ଲୋକ କରିବେ, ପିନ୍ଥିଲା କି ନ ପିନ୍ଥିଲା, ଏକ ଯଦି କରିନାହାନ୍ତି ଏ କୋର୍ଟ ପ୍ରମାଣିତ ହୋଇପାରିବ କି? ସେକେଣ୍ଡ କଥା, ମୁଁ ଲେଟ୍ ମି ଫିନିଶ ଫାଷ୍ଟ, ମୁଁ କହିଛି। ସେକେଣ୍ଡ କଥା ହେଉଛି ତାର ଫ୍ରକ୍ଟା, ଫ୍ରକ୍ଟାକୁ ମଧ୍ୟ ତା ଦେହରୁ ଯଦି ରିସିଭ୍ ହୋଇଥିବ ଫ୍ରକ୍ଟି, ତାର ଆଇଡେଣ୍ଟିଫାଏର ଆବଶ୍ୟକତା ନାହିଁ, ଏବଂ ଯଦି ବାହାରୁ ରିସିଭ୍ ହୋଇଥିବ ଫ୍ରକ୍ଟା, ତାହେଲେ ତା ପରିବାର ଲୋକମାନେ ତାକୁ ମଧ୍ୟ ଆଇଡେଣ୍ଟିଫାଏଡ଼ କରିବେ। ଆଉ ବାକି ରହିଲା ଯେଉଁ ଗାମୁଛା କଥାଟି, ତାର ମଧ୍ୟ ଏଭିଡେଣ୍ଟାରୀ ଯେଉଁ ଭାଲ୍ୟୁଟା ରହିବ, ଯେତେବେଳେ ଟେଷ୍ଟ ହେବ, ତାର ବ୍ଲଡ଼ ସାମ୍ପଲ୍ ଟେଷ୍ଟ ହେବ, ସାମ୍ପଲ୍ର ଗ୍ରାଭିଟିଟା ମଧ୍ୟ ଡିଟୋରେଟ୍ କରିଥିବ ସେଠି, ଯେହେତୁ ଏତେ ଦିନ ପରେ ଟ୍ରିଟମେଣ୍ଟ ହେଉଛି, ସେ ଆଡମିଟ୍ କରୁଛନ୍ତି ଯେ ଏସ୍ଆଇଟି କର୍ତ୍ତୃପକ୍ଷ ଯେ ପାଞ୍ଚ ଛଅଟା ତାକୁ ଧୋଇଛି ବୋଲି, ତାର ମଧ୍ୟ ଡିଟୋରେଟ୍ କରୁଥିବ। ତେଣୁ ଏତେ ସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଚେଞ୍ଜ ସର୍କମଷ୍ଟାନ୍ସରେ ଟ୍ରାଏଲ୍ ବେଳେ ସଠିକ୍ ଭାବରେ ପ୍ରୋସିକ୍ୟୁସନ୍ କେସ୍ ଫ୍ରେମ୍ କରିପାରିବ ନାହିଁ। କିନ୍ତୁ ଅଶ୍ଳୀଳ ଚିତ୍ର କଥା ବି ଶୁଣିଥିବେ, ସେ ବାଇଟ୍ ବୋଧେ ପର୍ନୋଗ୍ରାଫି କଥା ଯେଉଁ କହୁଛନ୍ତି, ବିଶ୍ୱାସଯୋଗ୍ୟ ହେଉନି, ଟ୍ରଷ୍ଟ କରି ହେବନି, ଆଜମ୍ପସନ୍, ପରିବାର ଲୋକ ମନା କରୁଛନ୍ତି, ଆଜମ୍ପସନ୍। କିନ୍ତୁ ସବୁ ମୂଳରେ ଗୋଟିଏ କଥା, ଏଇ ଦୁଇ ତିନିଟି କଥାକୁ ନେଇକି ଆମେ ଏତିକି କନକ୍ଲୁଜନ୍ ଡ୍ର କରିପାରିବାନି। ଏଇଥିପାଇଁ ମୁଁ, ଆପଣ ବର୍ତ୍ତମାନ ଭରସା ଅଛି, ମୁଁ ରାଜନୈତିକ ଭାଷା ମୋତେ କହୁନାହିଁ, ମୁଁ ଯାହା ଆଇନଗତ ବ୍ୟବସ୍ଥା କହୁଛି, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଅଭିଯୋଗ ଫର୍ଦ୍ଦ ଦାଖଲ ପରେ ଅଭିଯୋଗ ଫର୍ଦ୍ଦକୁ ତନ୍ନତନ କରି ଯୋଉ ବିଶ୍ୱାସ ଆପଣଙ୍କର ଏସ୍ଆଇଟି ଗଠନ ପୂର୍ବରୁ ଥିଲା କଂଗ୍ରେସର, ବିଶେଷ କରି କଂଗ୍ରେସ କଥା ମୁଁ କହୁଛି, ଆଇନ ଦିଗ ଆଇନଗତ ଦିଗ କଥା ଅଲଗା କଥା, ଆପଣ ଜଣେ ଆଇନଜୀବୀ, ସେ କଥା ପରେ ଆପଣ କହିବେ ଆଇନର ତର୍ଜମା କରି, କିନ୍ତୁ କଂଗ୍ରେସର ଯେଉଁ ଭରସା ଥିଲା ଏସ୍ଆଇଟି ଗଠନ ପୂର୍ବରୁ, ଏସ୍ଆଇଟି ତଦନ୍ତ କରିବ, ସତ ସାମ୍ନାକୁ ଆସିବ, ଆଜିର ଦିନରେ ସେଇ ବିଶ୍ୱାସ ଆପଣଙ୍କର ଏସ୍ଆଇଟି ପାଖରେ ଅଛି? ଦେଖନ୍ତୁ, ଆମେ ଏସ୍ଆଇଟିକି କ'ଣ ପାଇଁ ଭରସା କରିଥିଲୁ? କ୍ରାଇମବ୍ରାଞ୍ଚ ଏବଂ ସିବିଆଇ ଅପେକ୍ଷା ନ୍ୟାୟପାଳିକା ଅଧିକ ଭରସା ଯୋଗ୍ୟ। ନ୍ୟାୟପାଳିକାକୁ ଗୋଟେ ଜନସ୍ୱାର୍ଥ ମାମଲା ମାଧ୍ୟମରେ ହେଉ କି ରାଜ୍ୟ ସରକାରଙ୍କ ଚିଠି ମାଧ୍ୟମରେ ହେଉ, ଯାହା ବି ହେଉ, ନ୍ୟାୟପାଳିକା ଏସ୍ଆଇଟିକି ଏସ୍ଆଇଟିର ତଦନ୍ତକୁ ସିଧାସଳଖ ଭାବରେ ମନିଟର କରୁଛନ୍ତି। ଏ କଥାରେ କିଏ ଅସ୍ୱୀକାର କରିବେ କି? ଯେତେବେଳେ ଅଭିଯୋଗ ଫର୍ଦ୍ଦ ନ୍ୟାୟପାଳିକା ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଜଷ୍ଟିସ୍ ଚିଫ୍ ଜଷ୍ଟିସ୍ ଅନୁରବୁଲ ଚିଫ୍ ଜଷ୍ଟିସ୍ ଏବଂ ଜଷ୍ଟିସ୍ ଅନୁରବୁଲ ବିଆର୍ ଷଡ଼ଙ୍ଗୀ ନେଇ ଗଠିତ ଖଣ୍ଡପୀଠ ସିଧାସଳଖ କହିଛନ୍ତି, 12 ତାରିଖ ସୁଦ୍ଧା ଅଭିଯୋଗ ଫର୍ଦ୍ଦ ଦାଖଲ କର, ଯେହେତୁ ମନ୍ଥ ଓଲ୍ଡ କେସ୍ ହେଲାଣି। ଯେତେବେଳେ ଅଭିଯୋଗ ଫର୍ଦ୍ଦ ଦାଖଲ ହେବ, ହୁଏତ ଅଭିଯୋଗ ଫର୍ଦ୍ଦ ପଢ଼ିଲା ପରେ କହିପାରନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଶୁଣନ୍ତୁ, ଆମର ନ୍ୟାୟପାଳିକା ଉପରେ କଣ କହୁଛୁ? ଆମେ ମୂଳ କଥା ଆସନ୍ତୁ, ଆମେ ଏଇଥିପାଇଁ ଏସ୍ଆଇଟି ଉପରେ ଭରସା କଣ ପାଇଁ କରିଥିଲୁ? କରିଥିଲୁ ସିବିଆଇ ଏବଂ କ୍ରାଇମବ୍ରାଞ୍ଚର ଓଡ଼ିଶାର ଟ୍ରାକ୍ ରେକର୍ଡ ଯାହା, ସେଥିପାଇଁ ଆମେ ନ୍ୟାୟପାଳିକା ମାଧ୍ୟମରେ ଆପଣଙ୍କ ନେତାକୁ, ମୁଁ ଏଥିପାଇଁ ଆପଣ ପଚାରୁଛି ବାରମ୍ବାର, ଆପଣଙ୍କ ନେତା ଏବେ ବି କହୁଛନ୍ତି, ପ୍ରଦୀପ ମାଝୀ, ଭକ୍ତ ଦାସ,
तारा प्रसाद बाइनपति संतोष सिंह सालुजा सुर राउतराय मो हाथ गणिले सरब नहीं कहते जे चंचकता कराई सरकार जो भरोसा आमको कही एस आई टी कोर्ट मॉनिटर कर ये कोर्ट मॉनिटर एस आई टी नुहे आपण जो वरिष्ठ नेता मान कथा कहले से कांग्रेस वरिष्ठ दिग्गज नेता तांको प्रति मोर अत्यंत सम्मान अछि किंतु आपण से कथा को ट्विस्ट करंतुनी ट्विस्ट एथ पे मु कहू छी ट्विस्ट करंतुनी त आमे कहि छु आमर न्यायपालिका पर भरोसा अछि आपण रछि ना नहीं न्यायपालिका मु प्रश्न पचानने मु पचाउ छी ए कोर्ट मॉनिटर एसआईटी ना नहीं देखंतु आमे अपेक्षा करछु आमे अपेक्षा करछु जेतु कोर्ट तक मॉनिटर को यस कोर्ट मॉनिटर आपण कोन कोर्ट मॉनिटर अर्थ कोन कोर्ट मॉनिटर अर्थ कोन गोटे पीआईएल रे दुई जण माने वर विचारपति सुनिबे आउ हाई कोर्ट राज्य सरकार में आउ जण को विचारपति बसिबे नै मु से विवाद को जाउ नै मोर प्रश्न आपण को जे आपण तो आइन मोठो अधिक आइन रे ज्ञान कोर्ट मॉनिटर माने जहा जे जण जस्टिस रहिबे सेतरे जस्टिस को तत्वावधान रे मॉनिटर हबो एवं ना मध्य आसिबो किंतु सरकार ना देखि पठेथिले जदि आपण से चिट्ठी के देखिबे म आपण देखै दे पारिबि सरकार जो ना देथिले ता कोर्ट को पठेथिले कोठी कोठी आपण पाखरे तथ्य अछि कि कोर्ट कोठी कहि छि कि जे ये होछि कोर्ट मॉनिटर सेमते आछि कि आपण रजिस्टर जो माननीय उच्चनाले आज जो निर्देश दै छेंती जे 12 तारिख 12 तारिख परवर्ती सुनानी एवं 12 तारिख पूर्व आपण अभियोग फर्द दाखल करू जेहेतु मंथ होल्ड केस कोर्ट कहि कहिले कथा ये होछि पद्माला महापात्रक आवेदन विचार ऊपर एवं दुटी पीआईएल ऊपर यूजुअल प्रैक्टिस कोन यूजुअल प्रैक्टिस कोन जेहेतु से विभाग रे बहुत दिन काल काम करू छी एबे मध्ये करू छी न्यायिक व्यवस्था भीतर काम करू छी जनस्वार्थ तो एबे आपण कहउ छेंती दंभतार सहित जे ये होछि कोर्ट निश्चित भाबरे कोर्ट आगु सीधा सळग भाबरे मॉनिटर करू छेंती सीधा सळग भाबरे अच्छा।